ଆରିଫରେ ପାଠ ପଢ଼ିଛି ଏବଂ ଟ୍ରେନିଂ କରିଛି। ଟ୍ରେନିଂ କଲାପରେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ମୁଁ MCM ଅଛି ଗୁରୁ ଶିଷ୍ୟ ପରମ୍ପରାରେ। ମୁଁ କିଛି ପିଲାମାନଙ୍କୁ ଟ୍ରେନିଂ ଦେଇଛି, ଯେଉଁ ପିଲାମାନେ କି ଏଇଠି କାମ ବି କରୁଛନ୍ତି। ଆଗରୁ ମୋ ପାଖରେ 30-40 ଜଣ କାମ କରୁଥିଲେ, ଏବେ ଏଇ ଯେଉଁ ଲକଡାଉନ୍ ପାଇଁ ବର୍ତ୍ତମାନ 6-7 ଜଣ ମାତ୍ର କାମ କରୁଛନ୍ତି। ଯେହେତୁ ବହୁତ ପ୍ରୋବ୍ଲେମ୍, ଆମେ ଜିନିଷ ଯେଉଁଟା ତିଆରି କରୁଛୁ ବିକ୍ରି କରିପାରୁନୁ, ବିକ୍ରି କରିବାର କିଛି ବାଟ ହିଁ ନାହିଁ, ସବୁଆଡ଼େ ତ ସବୁ ବନ୍ଦ ଲକଡାଉନ୍, ବହୁତ ଅସୁବିଧା ହେଉଛି ଚଳିବା ପାଇଁ। ତା'ପରେ ପିଲାମାନଙ୍କର ଦରମା ବି ମୁଁ ଠିକ୍ରେ ଦେଇପାରୁନାହିଁ, ମାନେ ଯେଉଁ କାମ କରୁଛନ୍ତି ତାଙ୍କର ପେମେଣ୍ଟ ମୁଁ ଦେଇପାରୁନି। କ'ଣ କ'ଣ ତିଆରି ହେଉଛି ଆପଣଙ୍କ ଏଠି? ତ ବହୁତ ଜିନିଷ ତିଆରି ହେଉଛି, ଯେଉଁଟାକି ଆମର ଘର ସଜାଇବା ଜିନିଷ, ଲାଇଟ୍ ଷ୍ଟାଣ୍ଡ, ଟେବୁଲ ଲ୍ୟାମ୍ପ, ଟ୍ରେ, ତା ସହିତ ଫ୍ଲାୱାର ବେସ୍, ପେନ୍ ଷ୍ଟାଣ୍ଡ, ଛୋଟ ଛୋଟ ୱାଲ୍ ହ୍ୟାଙ୍ଗିଂ, ତା ସହିତ ଏମିତି ଗୁଡ଼ାଏ ବିଭିନ୍ନ ପ୍ରକାର ୱାଲ୍ ଲାଇଟ୍ ଲ୍ୟାମ୍ପ, ବିଭିନ୍ନ ପ୍ରକାର ଜିନିଷ ଏଠି ତିଆରି ହେଉଛି। ହଁ, ଏଠାରେ ଏଇଟା ଗୋଟେ ଦେଖିଲେ ଯେତେବେଳେ ସବୁଥିରେ ଜୁଏଲେରୀ ତିଆରି ହେଉଛି, ସେଥିପାଇଁ ଆମେ ବି ବାଉଁଶରେ ଜୁଏଲେରୀ ତିଆରି କରୁଛୁ, ଯେଉଁଥିରେ ହାର, କାନଫୁଲ, ଚୁଡ଼ି, ମଥା ସିନ୍ତି, ଗୋଡ଼ ମୁଦି, ଏମିତି ସବୁ ପ୍ରକାର ଅଛି। ମାର୍କେଟରେ ବି ଭଲ ତୋଷାଳି ମେଳାରେ ଭଲ ବିକ୍ରି ହୁଏ। ଏ ବର୍ଷ ତ ମେଳା ହେବ କି ନାହିଁ, ଆମେ ତ ଜିନିଷ ତିଆରି କରିକି ରଖୁଛୁ, ଆଉ ସରକାରଙ୍କ ତରଫରୁ ତ କିଛି ଆମ ପାଇଁ ପ୍ରୋତ୍ସାହନ ନାହିଁ। ଯେହେତୁ ଅନ୍ୟମାନଙ୍କ ପାଇଁ ସରକାର ସବୁ ସୁବିଧା ସୁଯୋଗ ଦେଲେ, ସହଯୋଗ କଲେ, ଆମମାନଙ୍କ ପାଇଁ କିଛି ବି ମାନେ କାରିଗରମାନଙ୍କ ପାଇଁ କିଛି ବି ସୁବିଧା ସେ ଦେଲେ ନାହିଁ। ଯେଉଁଥିରେକି ଅନ୍ୟମାନଙ୍କୁ ରେସନ୍ ମିଳିଲା, ଯେଉଁ କାରିଗରମାନଙ୍କର ରେସନ୍ ନାହିଁ, ସେମାନେ ତ କାର୍ଡ଼ ନାହିଁ, ସେମାନେ ତ ରେସନ୍ ପାଇପାରିଲେନି। ଯେଉଁମାନଙ୍କର ମାନେ ଚଳିବା ପାଇଁ ବହୁତ ଅସୁବିଧା, ସେମାନେ କୌଣସି ସୁବିଧା ପାଇଲେନି। ଏମିତି ଉଠା ଦୋକାନୀକି ସରକାର ଦେଲାବେଳେ କାରିଗରମାନଙ୍କୁ ଅଣଦେଖା କରିକି ରହିଗଲେ। ତାହେଲେ କ'ଣ ହେବା ଦରକାର ଆପଣ ଚାହୁଁଛନ୍ତି? ନାଇଁ, ଏଇ ଦୁର୍ଦିନ ସମୟରେ ଆମେ ଚାହୁଁଛୁ କିଛି ସହାୟତା ମିଳୁ କାରିଗରମାନଙ୍କ ପାଇଁ, ଏମିତିକି ତାଙ୍କୁ ରେସନ୍ ଆକାରରେ କିଛି ମିଳୁ ଚଳିବା ପାଇଁ, ଆଉ ତାଙ୍କର କିଛି ର ମେଟେରିଆଲ୍ ପାଇଁ ହୁଏତ କିଛି ପଇସା ଦିଆଯାଉ। ଯେହେତୁ 3-4 ମାସ ହେଲାଣି ଟୋଟାଲ୍ ବନ୍ଦ ହୋଇକି ପଡ଼ିଛି, ତାଙ୍କର କିଛି ବିକ୍ରି ହୋଇପାରୁନି, ସେମାନେ ର ମେଟେରିଆଲ୍ କିଣିପାରୁନାହାନ୍ତି। ର ମେଟେରିଆଲ୍ କିଣିକି ତିଆରି କଲେ ତାଙ୍କ ସିନା ପ୍ରଡ଼କ୍ଟ ବିକିଲେ ସେମାନେ ପଇସା ପାଇବେ, ଯେହେତୁ ପ୍ରଡ଼କ୍ଟଟା ବିକ୍ରି ହୋଇପାରୁନି ଆମମାନଙ୍କର, ଆମେ ପଇସାଟା ପାଇପାରୁନୁ। ର ମେଟେରିଆଲ୍ ତ ବହୁତ ଯଥାକଥା କଷ୍ଟମଷ୍ଟ ହୋଇକି କିଣି ଆଣୁଛୁ, କିନ୍ତୁ ତା'ର ବିକ୍ରି ଯେତେବେଳେ ନ କରିପାରୁଛୁ ଚଳିବା ପାଇଁ ଅସୁବିଧା। ଆମେ ଚାହୁଁଛୁ ଆମକୁ କିଛି ସହାୟତା ଯଦି ସରକାରଙ୍କ ତରଫରୁ ମିଳନ୍ତା, ଆମେ ଉପକୃତ ହୁଅନ୍ତୁ।